ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ଯେଉଁଟାକି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ରହିଛି, ଯେଉଁଟାକି ମୋବାଇଲ ମାଧ୍ୟମରେ 11ଟି ଭାଷାରେ ମିଳିବ ସବୁ ପ୍ରକାର ସୂଚନା। ତ ଦର୍ଶକ ବନ୍ଧୁ, ତ ନିହାତି ରୂପେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ନିହାତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ କରିବ, ଯେଉଁମାନେ କି ଚାଷୀ ଭାଇମାନଙ୍କ ପାଇଁ ବେଷ୍ଟ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି କେନ୍ଦ୍ର ସରକାର, ଯେଉଁଟାକି 11ଟି ଭାଷାରେ ମିଳିପାରିବ ସୂଚନା। ତ ଦର୍ଶକ ବନ୍ଧୁ, ତ କେମିତି ଆପ୍ଲିକେସନ୍ ପାଇବେ, କେମିତି କେଉଁଠୁ ଡାଉନଲୋଡ଼୍ କରିବେ, ତାର ନାଁ କ'ଣ, ତ କିପରି ବ୍ୟବହାର କରିବେ, ତା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁ ଦର୍ଶକ ଭାଇମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନଙ୍କୁ ଗୋଟିଏ ଅନୁରୋଧ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକା ମାତ୍ରାରେ ସପୋର୍ଟ କରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ମୋବାଇଲରେ 11ଟି ଭାଷାରେ ମିଳିବ ସବୁ ପ୍ରକାର ସୂଚନା। ନୂଆ ଆପ୍ ଶୁଭାରମ୍ଭ କଲେ ସରକାର। ତ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଛନ୍ତି। ତ ମଧ୍ୟସ୍ଥି କି ହସ୍ତକ୍ଷେପ ବିନା ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ଟଙ୍କା ପଠାଉଛନ୍ତି ସରକାର। ତ ବର୍ତ୍ତମାନ କୃଷକଙ୍କୁ ଆଉ ସୁବିଧା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଉନ୍ନତ ବୈଶିଷ୍ଟ୍ୟ ଆରମ୍ଭ କରିଛନ୍ତି। ତ ନିକଟରେ PM Kisan AI chatbot mobile application launch କରିଛନ୍ତି, ଯେଉଁଟାକି କିଷାନ ଇ ମିତ୍ର ନାମରେ ଶୁଭାରମ୍ଭ କରିଛନ୍ତି ସରକାର। ତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ନରେନ୍ଦ୍ର ମୋଦି ଯୋଗ୍ୟ ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତି ପ୍ରଦାନ କରିଥିଲେ। ଏହି ପର୍ଯ୍ୟାୟରେ 9.3 କୋଟି କୃଷକ ଉପକୃତ ହୋଇଛନ୍ତି। ପ୍ରାୟ 20,000 କୋଟି ଟଙ୍କା ବଣ୍ଟନ କରାଯାଇଛି। ଯେଉଁମାନେ ଏହି କିସ୍ତି ଗ୍ରହଣ କରିନାହାନ୍ତି, ସେମାନେ ପିଏମ୍ କିଷାନ ଏଆଇ ଚାଟବଟ୍ କିଷାନ ଇ ମିତ୍ର ବ୍ୟବହାର କରି ଅଭିଯୋଗ ପଞ୍ଜୀକରଣ କରିପାରିବେ। ତ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ କୌଣସି ପ୍ରଶ୍ନର ତୁରନ୍ତ ଉତ୍ତର ପାଇପାରିବେ। ଚାଟବଟ୍ କୃଷକଙ୍କ ମାତୃଭାଷାରେ ସୂଚନା ପ୍ରଦାନ କରିଥାଏ। ତ ପିଏମ୍ କିଷାନ ଏଆଇ ଚାଟବଟ୍ 11ଟି ଭାଷାକୁ ସମର୍ଥନ କରେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହ ଜଡ଼ିତ ସମସ୍ତ ପ୍ରଶ୍ନର ଉତ୍ତର କୃଷକମାନେ ନିଜ ମୋବାଇଲରେ ସିଧାସଳଖ ପାଇପାରିବେ। ତ ପିଏମ୍ କିଷାନ କୃଷକମାନେ ପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋରରୁ PM Kisan AI chatbot mobile application, ଯେଉଁଟାକି ରହିଛି କିଷାନ ଇ ମିତ୍ର, ଡାଉନଲୋଡ଼୍ କରନ୍ତୁ। ତ ଇନଷ୍ଟଲ୍ କଲା ପରେ ଆପ୍ରେ ଥିବା ଏଆଇ ଚାଟବଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଆବଶ୍ୟକୀୟ କରୁଥିବା ପ୍ରଶ୍ନ ଚୟନ କରନ୍ତୁ। ତ ସାଙ୍ଗେ ସାଙ୍ଗେ ଉତ୍ତର ମିଳିଯିବ। ତ ପିଏମ୍ କିଷାନ ଏଆଇ ଚାଟବଟ୍ କୃଷକମାନଙ୍କୁ ସ୍କିମ୍ ଯୋଗ୍ୟତା, ଆବେଦନ ପ୍ରକ୍ରିୟା, ଦେୟ ସ୍ଥିତି, ଅଭିଯୋଗ ସମାଧାନ ଏବଂ ଅଧିକ ବିଷୟରେ ସୂଚନା ପ୍ରଦାନ କରିଥାଏ। ଏହା କୃଷକମାନଙ୍କୁ ଦ୍ରୁତ ଓ ସଠିକ୍ ସୂଚନା ପ୍ରଦାନ କରିଥାଏ ଏବଂ ସେମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥାଏ। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ତତ୍କାଳୀନ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଦ୍ୱାରା ମଧ୍ୟବର୍ତ୍ତୀ ବଜେଟ୍ 2019ରେ ଘୋଷଣା କରାଯାଇଥିଲା ଏବଂ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଆରମ୍ଭ କରାଯାଇଥିଲା। ତ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ପାଇଥାନ୍ତି। ତ ଦର୍ଶକ ବନ୍ଧୁ, ତ ପିଏମ୍ କିଷାନର ଯେକୌଣସି ପ୍ରଶ୍ନର ସମାଧାନ ପାଇଁ ଆପଣମାନେ ଏଇ ଆପ୍ଲିକେସନ୍ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଆମେ ଆଗାମୀ ଭିଡ଼ିଓରେ ତ ଆପଣମାନେ କିପରି ଡାଉନଲୋଡ଼୍ କରିବେ ଏବଂ ତାକୁ ବ୍ୟବହାର କେମିତି କରିବେ, ତା ମଧ୍ୟ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।